ସେପରି କହିପାରିବ ନାହିଁ। ବାପ୍ତିସ୍ମ ପାଳନ କରିବା ସାଂସାରିକ ନିୟମ ଠାରୁ ଭିନ୍ନ। ନା ନା, ମତେ ତୁମେ ଏବେ ହିଁ ବାପ୍ତିସ୍ମ ଦିଅ। ଆମେ ଅନ୍ୟ ଶବ୍ଦ ବ୍ୟବହାର କରିପାରିବା କି? ନା, ଅନ୍ୟ ଶବ୍ଦ ବ୍ୟବହାର କରିବା ଉଚିତ ନୁହେଁ। ଶୁଣ, କାହିଁକି ନୁହେଁ? ମୋ ପକ୍ଷରେ ଦୁଇଟି ପ୍ରକୃତ ଘଟଣା ଅଛି। 2019ରେ ଏଇ ଘଟଣା ଘଟିଥିଲା। ମୁଁ ନୁହେଁ, ଆମ ସଂସ୍ଥାରେ ମହାନ ଧର୍ମଗୁରୁ ମାନେ ଅଛନ୍ତି। ସେମାନେ ତୁମକୁ ବାପ୍ତିସ୍ମ ଦେବେ। ପ୍ରେରିତ 9 ପର୍ବ 10 ପଦରୁ 18 ପଦରେ ଶିଷ୍ୟ ହନନ୍ୟ ପାଉଲଙ୍କୁ ବାପ୍ତିସ୍ମ ଦେଇଥିଲେ। ତାହାର ମଣ୍ଡଳୀ ବ୍ୟବସ୍ଥାର କୌଣସି ପଦ ଖ୍ରୀଷ୍ଟଙ୍କ ପାଇଁ ଯୋଗ୍ୟ ନୁହେଁ। ଏହା ଧର୍ମଗୁରୁ, ପ୍ରାଚୀନ ଏବଂ ବିଶ୍ୱାସୀ ମାନଙ୍କୁ ଯୋଜନା ସହିତ ବିଚାର କରିବା ଆବଶ୍ୟକ ଅଟେ। ଯେ କେବଳ ବାପ୍ତିସ୍ମ ହିଁ ମହାନ ଆଦେଶକୁ ପୂରଣ କରିପାରେ, ସର୍ବଶ୍ରେଷ୍ଠ କାର୍ଯ୍ୟ ବୋଲି। ଏହା 100% ଭୁଲ ଅଟେ। ମଣ୍ଡଳୀ ଶୁଖିଯିବ। ତେଣୁ ଜଣେ ଶିଷ୍ୟଙ୍କ ପାଇଁ ସମସ୍ତଙ୍କୁ ନମସ୍କାର। ଆମର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ମଧୁର ନାମରେ ସମସ୍ତଙ୍କୁ ଶୁଭେଚ୍ଛା ଜଣାଉଛି। ବାପ୍ତିସ୍ମ ବିଷୟରେ ପ୍ରଥମ ଭାଗ ଆମେ ଦେଖିଲୁ ଯେ ନୂତନ ବିଶ୍ୱାସୀଙ୍କ ପାଇଁ ବାପ୍ତିସ୍ମ ଆବଶ୍ୟକ। ଏବେ ଆସନ୍ତୁ ଦେଖିବା କିପରି ଭାବରେ ବାପ୍ତିସ୍ମ ଦେବା ଓ ଏହାକୁ କିଏ ଦେବା ଉଚିତ। ଆସନ୍ତୁ ଦେଖିବା, ଶୁଣନ୍ତୁ। ହାय ବନ୍ଧୁ, ତୁମେ କେମିତି ଅଛ? ଭଲ, ଆଉ ତୁମେ? ମୁଁ ମଧ୍ୟ ଭଲ ଅଛି। ଆଜି ବିଷୟ କଣ? ବାପ୍ତିସ୍ମ ବିଷୟରେ ମୋର କିଛି ସନ୍ଦେହ ଅଛି। ମତେ କୁହ, ମୁଁ ତୁମର ସନ୍ଦେହ ଦୂର କରିବି। ବାପ୍ତିସ୍ମ ଦେବା ପାଇଁ କଣ ଦରକାର? ବାପ୍ତିସ୍ମ ପାଇଁ ଜଳ ଏବଂ ଦାତାଙ୍କର ଶବ୍ଦ ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ। ପାଣି ଠିକ ଅଛି, ସେଇ ଶବ୍ଦଟି କଣ? ଯେତେବେଳେ ଆମେ ଜଣେ ନୂତନ ବିଶ୍ୱାସୀଙ୍କୁ ବାପ୍ତିଜିତ କରୁ, ଆମେ ପିତା, ପୁତ୍ର ଏବଂ ପବିତ୍ର ଆତ୍ମାଙ୍କ ନାମରେ ବୋଲି କହିଥାଉ। ଆମେ କାହିଁକି ଏହି ଶବ୍ଦ ବ୍ୟବହାର କରୁ? ଆମେ ଅନ୍ୟ ଶବ୍ଦ ବ୍ୟବହାର କରିପାରିବା କି? ନା, ଅନ୍ୟ ଶବ୍ଦ ବ୍ୟବହାର କରିବା ଉଚିତ ନୁହେଁ। ଶୁଣ, ଏହି ଶବ୍ଦ ଗୁଡ଼ିକ ଦର୍ଶାଏ ଯେ ବାପ୍ତିଜିତ ବ୍ୟକ୍ତି ନିଜକୁ ସମ୍ପୂର୍ଣ୍ଣ ଭାବରେ ପରମେଶ୍ୱରଙ୍କ ନିକଟରେ ସମର୍ପଣ କରେ। ପରମେଶ୍ୱର ମଧ୍ୟ ତାଙ୍କୁ ଗ୍ରହଣ କରିଥାନ୍ତି। ତୁମେ ବୁଝିପାରିଲ କି? ଏବେ ମୁଁ ବୁଝିଲି। ଠିକ ଅଛି। ବାପ୍ତିସ୍ମ କିପରି ଦେବେ? ବାପ୍ତିସ୍ମ ଗ୍ରହଣ କରୁଥିବା ବ୍ୟକ୍ତିଙ୍କ ମୁଣ୍ଡରେ ପାଣି ଢାଳନ୍ତୁ, କିମ୍ବା ପାଣି ଛିଞ୍ଚନ କରନ୍ତୁ, କିମ୍ବା ପାଣିରେ ବୁଡ଼ାଇ ବାହାରକୁ ଅଣାଯାନ୍ତୁ। ତେଣୁ ବାପ୍ତିସ୍ମ ପାଇଁ ଜଳ ଜରୁରୀ ଅଟେ। କେତେକ ସ୍ଥାନରେ ଯଦି ଜଳ ନାହିଁ, ସେମାନେ କଣ କରନ୍ତି? ଯେତେବେଳେ ଜଳର ଅଭାବ ଥାଏ କିମ୍ବା ପାଣି ଟାଙ୍କି ଭଳି କୌଣସି ସୁବିଧା ନଥାଏ, ସେତେବେଳେ ବାପ୍ତିଜିତ ବ୍ୟକ୍ତିଙ୍କ ମୁଣ୍ଡରେ ପାଣି ଢାଳି ଦିଆଯାଏ କିମ୍ବା ଛିଞ୍ଚି ଦିଆଯାଏ। କିପରି କରିବେ? କିଏ ବାପ୍ତିସ୍ମ ଦେଇପାରେ? ଯୀଶୁଙ୍କର ଜଣେ ଶିଷ୍ୟ ବାପ୍ତିସ୍ମ ଦେଇପାରେ। ବାପ୍ତିସ୍ମ ଦେବା ପାଇଁ କେଉଁ ଯୋଗ୍ୟତା ଆବଶ୍ୟକ? ବାପ୍ତିସ୍ମ ଦେବା ବ୍ୟକ୍ତି ଯୀଶୁଙ୍କ ବିଶ୍ୱାସରେ ଥିବା ଦରକାର ଏବଂ ପ୍ରକୃତ ଶିଷ୍ୟ ହେବା ବ୍ୟତୀତ ବାପ୍ତିଜିତ କରିବା ପାଇଁ ଅନ୍ୟ କୌଣସି ଯୋଗ୍ୟତା ଆବଶ୍ୟକତା ନାହିଁ। କାରଣ ଯୀଶୁଙ୍କ ଶିଷ୍ୟମାନେ ମଧ୍ୟ ଏପରି ବାପ୍ତିସ୍ମ ଦେଇ ନୂତନ ଶିଷ୍ୟ କରୁଥିଲେ। ବାଇବେଲ ବ୍ୟତୀତ ତୁମେ ମୋତେ ଅନ୍ୟ କୌଣସି ଉଦାହରଣ ଦେଇପାରିବ କି? କାହିଁକି ନୁହେଁ? ମୋ ପକ୍ଷରେ ଦୁଇଟି ପ୍ରକୃତ ଘଟଣା ଅଛି। 2019ରେ ଏଇ ଘଟଣା ଘଟିଥିଲା, ଯେତେବେଳେ ଛତିଶଗଡ଼ର ଏକ ଗ୍ରାମାଞ୍ଚଳର ଜଣେ ବିଶ୍ୱାସୀ ଜଣେ ମହିଳାଙ୍କୁ ବାପ୍ତିଜିତ କରିଥିଲେ, ଯେ ତାଙ୍କ ଦ୍ୱାରା ସୁସମାଚାର ଶୁଣିଥିଲେ ଏବଂ ଖ୍ରୀଷ୍ଟଙ୍କୁ ତ୍ରାଣକର୍ତ୍ତା ଭାବରେ ଗ୍ରହଣ କରିଥିଲେ, ଓ ସେ ମହିଳା ମଣ୍ଡଳୀରେ ଯୋଗ ଦେଇଥିଲେ ଏବଂ ମଦ୍ୟପାନରୁ ସମ୍ପୂର୍ଣ୍ଣ ମୁକ୍ତ ହୋଇଥିଲେ। ଏହା ଏକ ନୂତନ ଜୀବନର ଆରମ୍ଭ ଅଟେ। ୱାଓ, ରିଏଲି ଆମେଜିଂ। ଦ୍ୱିତୀୟ ଉଦାହରଣ କଣ? ଶୁଣ, ମଧ୍ୟବୟସ୍କା ମହିଳା ଜଣେ ଯୁବ ସେବକଙ୍କ ଠାରୁ ସୁସମାଚାର ଶୁଣିଥିଲେ। ସେ ଦୁଇ ଲୋକଙ୍କ ମଧ୍ୟରେ ଏମିତି ଆଲୋଚନା ଚାଲୁଥିଲା, ଶୁଣନ୍ତୁ। ଭଉଣୀ, ମୋତେ ବର୍ତ୍ତମାନ ହିଁ ବାପ୍ତିସ୍ମ ଦିଅ। ମୁଁ ନୁହେଁ, ଆମ ସଂସ୍ଥାରେ ମହାନ ଧର୍ମଗୁରୁ ମାନେ ଅଛନ୍ତି। ସେମାନେ ତୁମକୁ ବାପ୍ତିସ୍ମ ଦେବେ। ସେମାନେ କେବେ ଆସିବେ? ଆସନ୍ତା ମାସରେ। କେଉଁଠାରୁ ଆସିବେ? ସେମାନେ ଅନ୍ୟ ସହରରୁ ଆସିବେ। ତୁମେ ମୋତେ ଯୀଶୁଖ୍ରୀଷ୍ଟଙ୍କ ଠାରେ ବିଶ୍ୱାସ କରିବାକୁ କହୁଛ? ହଁ, ଠିକ ଅଛି। ମୁଁ ମୋର ପାପ ସ୍ୱୀକାର କରିବାକୁ ଏବଂ ଅନୁତାପ କରିବାକୁ ପ୍ରସ୍ତୁତ ଅଛି। ହଁ ଭଉଣୀ। ମୋର ପାପ କ୍ଷମା ହେବା ପାଇଁ ମୁଁ ବହୁ ଦିନ ପର୍ଯ୍ୟନ୍ତ ଅପେକ୍ଷା କରିଛି, କିନ୍ତୁ
ତୁମେ ସୁସମାଚାର କହୁଅଛ ଏବଂ ଏହା ମଧ୍ୟ କହୁଅଛ ଯେ ବାପ୍ତିସ୍ମ ହେବାକୁ ଆଉ 1 ମାସ ଲାଗିବ। ହଁ ଭଉଣୀ, ସେମାନେ ତୁମକୁ ବାପ୍ତିସ୍ମ ଦେବେ। ଠିକ ଅଛି, ଯଦି ସେମାନେ ଆସିବା ପୂର୍ବରୁ ମୁଁ ମରିଯାଏ ତେବେ ମୁଁ ଏହି ସୁଯୋଗ ପାଇବି ନାହିଁ। ଭଉଣୀ, ସେପରି ଭାବ ନାହିଁ। ନା ନା, ମୋତେ ତୁମେ ଏବେ ହିଁ ବାପ୍ତିସ୍ମ ଦିଅ। ତାପରେ କଣ ହେଲା? ଏହିପରି ତାଙ୍କର ବିଶ୍ୱାସ ଦେଖି ପ୍ରଚାରକ ଜଣକ ତାହାଙ୍କୁ ବାପ୍ତିତ କଲେ। ଏହି ଘଟଣା ଅନେକ ବର୍ଷ ପୂର୍ବେ ଓଡ଼ିଶାର ଏକ ଗ୍ରାମରେ ଘଟିଥିଲା। ଏହାର ଅର୍ଥ ସେମାନେ ସାଂସାରିକ ନିୟମ ଅନୁସରଣ କଲେ ନାହିଁ। ସେପରି କହିପାରିବ ନାହିଁ। ବାପ୍ତିସ୍ମ ପାଳନ କରିବା ସାଂସାରିକ ନିୟମ ଠାରୁ ଭିନ୍ନ। ଯେ ସୁସମାଚାର ପ୍ରଚାର କରେ ସେ ବାପ୍ତିତ ହେବାକୁ ଚାହୁଁଥିବା ବ୍ୟକ୍ତିଙ୍କୁ ବାପ୍ତିସ୍ମ ଦେଇପାରିବେ। ତେବେ କାହିଁକି ଆଜିକାଲି ସେପରି କରିପାରିଲା ନାହିଁ? ଦେଖ, 313 ଖ୍ରୀଷ୍ଟାବ୍ଦ ଠାରୁ ଏଗୁଡ଼ିକ ପଦବୀ ସମ୍ବନ୍ଧୀୟ କାର୍ଯ୍ୟ ଏବଂ ଅଧିକାର ହେଇଗଲା। ପ୍ରାରମ୍ଭ ଦିନ ମଣ୍ଡଳୀରେ ଏହିପରି ନୁହେଁ। ନୂତନ ନିୟମରେ ବିଶ୍ୱାସୀମାନେ କିମ୍ବା ଶିଷ୍ୟମାନେ ବାପ୍ତିସ୍ମ ଦେଇଥିଲେ ବୋଲି ଉଦାହରଣ ଅଛି କି? ନୂତନ ନିୟମରେ କେତେକ ଉଦାହରଣ ରହିଅଛି, ଯାହା ପ୍ରେରିତ 8 ପର୍ବ 12 ପଦରେ ସମୀରଣ ସହରରେ ବିଶ୍ୱାସୀମାନଙ୍କୁ ଫିଲିପ ବାପ୍ତିସ୍ମ ଦେଇଥିଲେ। ପ୍ରେରିତ 8:36 ପଦରେ ଇଥିଓପିଆର ମନ୍ତ୍ରୀଙ୍କୁ ମଧ୍ୟ ବାପ୍ତିସ୍ମ ଦେଇଥିଲେ। ପ୍ରେରିତ 9 ପର୍ବ 10 ପଦରୁ 18 ପଦରେ ଶିଷ୍ୟ ହନନ୍ୟ ପାଉଲଙ୍କୁ ବାପ୍ତିସ୍ମ ଦେଇଥିଲେ। ପ୍ରେରିତ 11 ପର୍ବ 19 ପଦରୁ 21 ପଦରେ ଫେନିକିଆ ଏବଂ ସାଇପ୍ରସ୍ ସହରର କିଛି ବିଶ୍ୱାସୀମାନେ ଆଣ୍ଟିଓଖିଆ ଠାରେ କିଛି ବିଶ୍ୱାସୀମାନଙ୍କୁ ବାପ୍ତିସ୍ମ ଦେଇଥିଲେ। ଏପରି ଅନେକ ଉଦାହରଣ ରହିଅଛି। ତେବେ ବର୍ତ୍ତମାନ କାହିଁକି ତାହା ଶିଷ୍ୟର ଅଧିକାରୀମାନଙ୍କୁ ବଦଳିଗଲା? କାରଣ ସ୍ୱାଧୀନ ପାଳକମାନେ ମଧ୍ୟ ବାପ୍ତିତ କରନ୍ତି। ତେଣୁ ଏହା ଖ୍ରୀଷ୍ଟିଆନ ମଣ୍ଡଳୀ ପରିଷଦରେ ଅଧିକାରୀମାନଙ୍କର ବିଶେଷ ଦାୟିତ୍ୱ ଅଟେ, କିନ୍ତୁ ଏହା ଖ୍ରୀଷ୍ଟଙ୍କ ସମସ୍ତ ଶିଷ୍ୟମାନଙ୍କର ଦାୟିତ୍ୱ ଅଟେ। ତୁମେ ଜାଣିଛ କି ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ବିଷୟ? କଣ ଗୁରୁତ୍ୱପୂର୍ଣ୍ଣ ବିଷୟ? ଯାହାର ଖ୍ରୀଷ୍ଟଙ୍କ ଗୁଣ ସହିତ ବଞ୍ଚିବାର ଯୋଗ୍ୟତା ନାହିଁ, ତାହାର ମଣ୍ଡଳୀ ବ୍ୟବସ୍ଥାର କୌଣସି ପଦ ଖ୍ରୀଷ୍ଟଙ୍କ ପାଇଁ ଯୋଗ୍ୟ ନୁହେଁ। ଏହା 100% ସତ ଅଟେ। କେତେବେଳେ ଆମେ ଜଣେ ନୂତନ ବିଶ୍ୱାସୀଙ୍କୁ ବାପ୍ତିସ୍ମ ଦେଇପାରିବା? ମୁଁ ସୁସମାଚାରରେ ବିଶ୍ୱାସ କରୁଛି ବୋଲି କହିବା ଜଣେ ନୂତନ ବିଶ୍ୱାସୀଙ୍କୁ ତୁରନ୍ତ ବାପ୍ତିସ୍ମ ଦେବା ଉଚିତ। କିନ୍ତୁ କେତେକ ସ୍ଥାନରେ ମଣ୍ଡଳୀରେ ଜଣେ ନୂତନ ବିଶ୍ୱାସୀଙ୍କୁ ବାପ୍ତିଜିତ କରିବାକୁ ବହୁତ ସମୟ ନେଇଥାନ୍ତି। ଠିକ ଅଛି, ସେମାନେ କାହିଁକି ଏପରି କରନ୍ତି? ସେମାନେ କହନ୍ତି ଯେ ନୂତନ ବିଶ୍ୱାସୀମାନେ ବିଶ୍ୱାସରେ ଦୃଢ଼ ହେବା ନିମନ୍ତେ ଏହା କରନ୍ତି। ତାହା ଭଲ ନୁହେଁ। ତେଣୁ ମୁଁ ତୁମକୁ କହୁଛି, ନୂତନ ବିଶ୍ୱାସୀମାନେ ବିଶ୍ୱାସରେ ଦୃଢ଼ କରିବା ନିମନ୍ତେ କି ପ୍ରକାର ମୌଳିକ ଶିକ୍ଷାର ଆବଶ୍ୟକ, ଏହା ଧର୍ମଗୁରୁ, ପ୍ରାଚୀନ ଏବଂ ବିଶ୍ୱାସୀମାନଙ୍କୁ ଯୋଜନା ସହିତ ବିଚାର କରିବା ଆବଶ୍ୟକ ଅଟେ। ମୌଳିକ ଶିକ୍ଷା ବିନା ନୂତନ ବିଶ୍ୱାସୀମାନେ ବିଶ୍ୱାସରେ ଦୃଢ଼ ହୋଇପାରିବେ ନାହିଁ କି? ନିଶ୍ଚିତ ଭାବରେ ମୁଁ କହିବି, ମୌଳିକ ଶିକ୍ଷା ବିନା ସୁସମାଚାର ଶୁଣିଥିବା ବ୍ୟକ୍ତି ବିଶ୍ୱାସରେ ପରିପକ୍ୱତା ହାସଲ କରିପାରିବ ନାହିଁ। ସେଥିପାଇଁ ନୂତନ ନିୟମ ମଣ୍ଡଳୀ ଏହା ପ୍ରକାଶ କରେ ଯେ ବାପ୍ତିତ ହୋଇ ମଣ୍ଡଳୀରେ ଯୋଗ ଦେବା ପରେ ନୂତନ ବିଶ୍ୱାସୀଙ୍କୁ ଯୀଶୁଙ୍କ ଶିକ୍ଷା ଦେବା ଉଚିତ। ଏହି କାରଣରୁ ନୂତନ ନିୟମ ମଣ୍ଡଳୀ ଯେଉଁମାନେ ସୁସମାଚାରରେ ବିଶ୍ୱାସ କରୁଥିଲେ ସେହି ବ୍ୟକ୍ତି ବିଶେଷଙ୍କୁ ବାପ୍ତିସ୍ମ କରିବାରେ ସକ୍ରିୟ ଥିଲା। ଏଥିପାଇଁ ତୁମ ପାଖରେ କୌଣସି ଉଦାହରଣ ଅଛି କି? ମୋର ନୁହେଁ, ବାଇବଲର ଉଦାହରଣ ଅଛି। ଦେଖ, ପ୍ରେରିତ 16 ପର୍ବ 33 ପଦରେ ବାପ୍ତିସ୍ମ ସେହି ମୁହୂର୍ତ୍ତରେ ଦିଆଯାଉଥିଲା ବୋଲି ଲେଖା ଅଛି। ପ୍ରେରିତ 18 ପର୍ବ 8 ପଦରେ ପ୍ରାର୍ଥନାଳୟର ମୁଖ୍ୟ ଏବଂ ଅନେକ କରନ୍ତୀୟମାନେ ଶୁଣିଲେ, ବିଶ୍ୱାସ କଲେ ଏବଂ ବାପ୍ତିଜିତ ହେଲେ ବୋଲି ଲେଖା ଅଛି। ଏହାପରେ ପ୍ରେରିତମାନେ ସେମାନଙ୍କୁ ଶିକ୍ଷା ଦେଇଥିଲେ। କିନ୍ତୁ କେତେକ ମଣ୍ଡଳୀ ଏବଂ ମଣ୍ଡଳୀର ନେତାମାନେ ଭାବନ୍ତି ଯେ କେବଳ ବାପ୍ତିସ୍ମ ହିଁ ମହାନ ଆଦେଶକୁ ପୂରଣ କରିପାରେ, ସର୍ବଶ୍ରେଷ୍ଠ କାର୍ଯ୍ୟ ବୋଲି। ଏହା 100% ଭୁଲ ଅଟେ। ବାପ୍ତିସ୍ମ କେବଳ ଏକ ନୂତନ ବୃକ୍ଷରୋପଣ କରି କାର୍ଯ୍ୟର ଆରମ୍ଭ ଅଟେ। ଯଦି ବୃକ୍ଷରୋପଣ କରାଯାଏ ତେବେ କାର୍ଯ୍ୟ ସମାପ୍ତ ହେବ କି? ନା। ଆମେ କଣ କରିବା? ବୃକ୍ଷକୁ ନିୟମିତ ଜଳସେଚନ କରିବା। ଯଦି ନୁହେଁ କଣ ହେବ?
ଗଛଟି ଶୁଖିଯିବ। ୟେସ୍, ଏକ୍ଜାକ୍ଟଲି କରେକ୍ଟ। ସମାନ ମଣ୍ଡଳୀର କିମ୍ବା ସଂସ୍ଥାର ଦାୟିତ୍ୱରେ ଥିବା ନେତାମାନେ ମଧ୍ୟ ବୃକ୍ଷରୋପଣ କରନ୍ତି, ତାପରେ ସେମାନେ ଏହାର ଯତ୍ନ ନେଉନାହାନ୍ତି, କଣ ହେବ? ମଣ୍ଡଳୀ ଶୁଖିଯିବ। ତେଣୁ ଜଣେ ଶିଷ୍ୟଙ୍କ ପାଇଁ ମୌଳିକ ଶିକ୍ଷାଦାନ ଜରୁରୀ ଅଟେ। ଯଦି ବାପ୍ତିସ୍ମ ଏକ ନୂତନ ବୃକ୍ଷ ରୋପଣ ସହିତ ସମାନ, ତେବେ ଶିକ୍ଷା ଗୁଡ଼ିକ ନିରନ୍ତର ଜଳ ଦେବା ସହିତ ସମାନ। ନୂତନ ବିଶ୍ୱାସୀ କ୍ରମାଗତ ଶିକ୍ଷାରେ ଖ୍ରୀଷ୍ଟଙ୍କ ଠାରେ ବୃଦ୍ଧି ପାଇବେ। ତେଣୁ ବିଶ୍ୱାସୀମାନଙ୍କ ପାଇଁ ଉପଯୁକ୍ତ ଶିକ୍ଷାର ମୌଳିକ ଶିକ୍ଷାଦାନ ଆବଶ୍ୟକ। ୱାଓ, ସୁପର। ଥ୍ୟାଙ୍କ ୟୁ। ମାଇକେଲ ଗ୍ରୀନ୍ ତାଙ୍କ ପୁସ୍ତକ ଇଭାଞ୍ଜେଲିଜମ୍ ଥ୍ରୁ ଦ ଲୋକାଲ ଚର୍ଚ୍ଚରେ ଏହା କହିଛନ୍ତି ଯେ ଯେଉଁମାନେ ସୁସମାଚାରକୁ ବିଶ୍ୱାସ କରୁଥିଲେ ସେମାନଙ୍କୁ ବାପ୍ତିସ୍ମ ଦିଆଗଲା ଏବଂ ପରେ ସେମାନେ ମଣ୍ଡଳୀର ସଦସ୍ୟ ହେଲେ। ସେମାନେ ନୂତନ ବିଶ୍ୱାସୀଙ୍କ ନାମ ଏବଂ ସେମାନଙ୍କର ମୁହଁ ଚିହ୍ନଟ କଲେ। ନୂତନ ବିଶ୍ୱାସୀମାନେ ସେମାନଙ୍କର ପାପରୁ ଅନୁତାପ କରନ୍ତି ଏବଂ ଆଭ୍ୟନ୍ତରୀଣ ପରିବର୍ତ୍ତନ ଗ୍ରହଣ କରନ୍ତି। କେବଳ ନାମରେ ପରିବର୍ତ୍ତନ ନୁହେଁ, ନଟ୍ ଜଷ୍ଟ ଦ ନେମ୍ ଯେ। କଣ ଠିକ୍, ଶିଶୁ ବାପ୍ତିସ୍ମ କିମ୍ବା ବୟସ୍କ ବାପ୍ତିସ୍ମ? ଶିଶୁ ବାପ୍ତିସ୍ମ କିମ୍ବା ବୟସ୍କ ବାପ୍ତିସ୍ମ ରୀତିନୀତି ଆମକୁ ରକ୍ଷା କିଛି କରିବ ନାହିଁ। ସେମିତି ହେଲେ କେଉଁଠି ଆମେ ରକ୍ଷା ପାଇବା? ବିଶ୍ୱାସର ଜୀବନ ଦ୍ୱାରା ଆମେ ରକ୍ଷା ପାଇବୁ। ତୁମେ କହିଲ ବାପ୍ତିସ୍ମ ଗୁରୁତ୍ୱପୂର୍ଣ୍ଣ ଅଟେ ବୋଲି, ଏବେ କହୁଅଛ ଜୀବନ ଗୁରୁତ୍ୱପୂର୍ଣ୍ଣ। ଶୁଣ, ବାପ୍ତିସ୍ମ ଯେତିକି ଗୁରୁତ୍ୱପୂର୍ଣ୍ଣ, ବାପ୍ତିସ୍ମ ପରେ ବ୍ୟକ୍ତିର ଜୀବନ ମଧ୍ୟ ସେତିକି ଗୁରୁତ୍ୱପୂର୍ଣ୍ଣ। ମୁଁ ବୁଝିପାରିଲି ନାହିଁ। ଦେଖ, ବସ୍, ଟ୍ରେନ କିମ୍ବା ବିମାନରେ ଯାତ୍ରା କରିବା ପାଇଁ ସଂରକ୍ଷଣ ରିଜର୍ଭେସନ ଯେତେ ଗୁରୁତ୍ୱପୂର୍ଣ୍ଣ, ସେହିପରି ଯାତ୍ରା ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଅଟେ କି ନାହିଁ? ଠିକ୍ ଅଛି। ଆଉ ଯେକୌଣସି ବ୍ୟକ୍ତି ଦ୍ୱାରା ଯେକୌଣସି ସ୍ଥାନରୁ ମଧ୍ୟ ଟିକଟ ସଂରକ୍ଷଣ କରାଯାଇପାରିବ, କିନ୍ତୁ ଯାତ୍ରୀ ସଠିକ ସମୟରେ ସଠିକ ସ୍ଥାନକୁ ଯିବାକୁ ଚାହାନ୍ତି, ତେବେ ତାଙ୍କୁ ସଠିକ ମାର୍ଗଦର୍ଶନ, ନିୟମ ଏବଂ ନୋଟିସ ଅନୁସରଣ କରିବାକୁ ପଡ଼ିବ। ଅନ୍ୟଥା ସେ ପହଞ୍ଚି ପାରିବେ ନାହିଁ। କେବଳ ଟିକେଟ ଉପଲବ୍ଧ ହେବାର ଅର୍ଥ ନୁହେଁ ଯେ ଆମେ ଅବସ୍ଥାନରେ ପହଞ୍ଚିଛୁ। ସେହିପରି ବାପ୍ତିସ୍ମ ସ୍ୱର୍ଗକୁ ଯିବା ପାଇଁ ଯଥେଷ୍ଟ ବୋଲି ଭାବିବା ଏହା ଭୁଲ ଅଟେ। ଠିକ୍ ଅଛି, ଏବେ ମୁଁ ସବୁ ବୁଝିଗଲି। ଏବେ ଯିବା କି? ଓକେ, ବାଏ। ବାଏ ବାଏ।